ମକର ସଂକ୍ରାନ୍ତିର ଦିନ ସୂର୍ଯ୍ୟ ଦେବତାଙ୍କୁ ସମର୍ପିତ ହୋଇଥାଏ ଏବଂ ସୂର୍ଯ୍ୟ ଧନୁରାଶିରୁ ଗୋଚର କରି ଯେତେବେଳେ ମକର ରାଶିରେ ପ୍ରବେଶ କରନ୍ତି, ସେତେବେଳେ ମକର ସଂକ୍ରାନ୍ତି ପର୍ବ ପାଳନ କରାଯାଏ। ହିନ୍ଦୁ ଧର୍ମର ଅବଲମ୍ବୀମାନେ ଏହି ପୂଜାକୁ ବଡ଼ ଧୁମଧାମରେ ହିଁ ପାଳନ କରିଥାନ୍ତି ଏବଂ ଏହି ପର୍ବକୁ ହିନ୍ଦୁମାନେ ମଧ୍ୟ ବହୁତ ମହତ୍ତ୍ୱପୂର୍ଣ୍ଣ ମାନିଥାନ୍ତି। ତ ଏଥର 15 ଜାନୁଆରୀରେ ମକର ସଂକ୍ରାନ୍ତି ପାଳନ ହେବ। ତ କିଛି ପଣ୍ଡିତମାନଙ୍କ ଅନୁସାରେ ଏହି ମକର ସଂକ୍ରାନ୍ତି ଦିନ ଗ୍ରହମାନଙ୍କର ପରିବର୍ତ୍ତନ ହେତୁ କିଛି ରାଶିମାନଙ୍କର ଭାଗ୍ୟରେ ମଧ୍ୟ ବିରାଟ ବିରାଟ ପରିବର୍ତ୍ତନ ଦେଖାଯିବ। ତ ସେ ରାଶି ଗୁଡ଼ିକ କ'ଣ ଜାଣିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ କଥା କହି ରଖେ କି ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଦେଖୁଛନ୍ତି, ତେବେ ଏବେ ହିଁ ଭିଡ଼ିଓ ତ ଦେଖୁଥିବେ ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ତା ପାଖରେ ଆସୁଥିବା ବେଲ୍ ଆଇକନ୍କୁ ନିହାତି ରୂପରେ କ୍ଲିକ୍ କରିନିଅନ୍ତୁ। ଆଉ କମେଣ୍ଟ ସେକ୍ସନରେ ଆପଣମାନଙ୍କର କେଉଁ ରାଶି, ନିହାତି ଭାବରେ କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ପ୍ରଥମ ରାଶିଟି ହେଉଛି ମିଥୁନ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟରେ ନିଜ ସାଥ ଦେବ, ଯାହାଦ୍ୱାରା କି ସେମାନଙ୍କର ସବୁ କାର୍ଯ୍ୟରେ ସଫଳ ହେବେ ଏବଂ ପଦୋନ୍ନତି ମଧ୍ୟ ଘଟିବ ଏବଂ ଅଧା ରହିଥିବା କାର୍ଯ୍ୟ ପୁରା ହେବ। ଏହି ରାଶିର ଲୋକଙ୍କୁ ଆର୍ଥିକ ସହାୟତା ମଧ୍ୟ ମିଳିବ, ଯାହାଦ୍ୱାରା ଜୀବନରେ ଆଗକୁ ବଢ଼ିବା ପାଇଁ ଅବସର ମିଳିବ। ତ ତାପର ରାଶିଟି ହେଉଛି ମୀନ ରାଶି। ମକର ସଂକ୍ରାନ୍ତିରେ ବିଶେଷ ସଂଯୋଗ ଘଟୁଥିବାରୁ ଏହି ରାଶିମାନଙ୍କର ଭାଗ୍ୟରେ କିଛି ପରିବର୍ତ୍ତନ ଦେଖିବାକୁ ଯାଉଛି। ଏମାନଙ୍କ ପୂର୍ବରୁ ହେଉନଥିବା କାର୍ଯ୍ୟ ହୋଇଯିବ। ମା ବାପାଙ୍କ ଠାରୁ ଭଲ ପାଇବା ପାଇବେ। ଆପଣଙ୍କ ପୁଞ୍ଜି ନିବେଶରେ ଭଲ ଲାଭ ହେବ। ତା ସହିତ ପାରିବାରିକ କ୍ଷେତ୍ରରେ ସବୁ ଖରାପ ସମ୍ପର୍କ ଠିକ୍ ହୋଇଯିବ। ଏବଂ ତାପର ରାଶିଟି ହେଉଛି କନ୍ୟା ରାଶି। ସୂର୍ଯ୍ୟଦେବଙ୍କ ଆଶୀର୍ବାଦ ଦ୍ୱାରା ମକର ସଂକ୍ରାନ୍ତି ପରଠୁ କନ୍ୟା ରାଶିର ଲୋକଙ୍କ ଭାଗ୍ୟ ମଧ୍ୟ ବଦଳିବ। ଏମାନଙ୍କୁ ଚାରିଆଡ଼ୁ ପ୍ରଶଂସା ମିଳିବ, ସମ୍ମାନ ବୃଦ୍ଧି ହେବ ଏବଂ ଖାଦ୍ୟପେୟର ଅଭାବ ମଧ୍ୟ ରହିବ ନାହିଁ। ସବୁବେଳେ ଖୁସିରେ ହିଁ ଜୀବନଯାପନ କରିବେ ଏବଂ ପରିବାରରେ ସୁଖ ସମୃଦ୍ଧି ମଧ୍ୟ ବୃଦ୍ଧି ପାଇବ। ତ ଶେଷ ରାଶିଟି ହେଉଛି ତୁଳା ରାଶି। ଏହି ରାଶିର ବ୍ୟକ୍ତିମାନଙ୍କର ଆର୍ଥିକ ସ୍ଥିତି ସହିତ ବ୍ୟାପାରରେ ମଧ୍ୟ ବୃଦ୍ଧି ଘଟିବ, ଯାହାଦ୍ୱାରା କି ଏମାନଙ୍କର ନାମ ପରିଚୟ ସୃଷ୍ଟି ହେବ ଏବଂ ଅଚାନକ ଧନ ମିଳିବାର ମଧ୍ୟ ଯୋଗ ରହିଛି ଏବଂ ଏମାନଙ୍କ ମକର ସଂକ୍ରାନ୍ତି ପରଠାରୁ ଆହୁରି ମଧ୍ୟ ସରଳ ହୋଇଯିବ ବଞ୍ଚିବା ଶୈଳୀ। ତ ଫ୍ରେଣ୍ଡସ୍, ଆଶା କରୁ କି ଏସବୁ ରାଶି ଗୁଡ଼ିକ ନିହାତି ଭାବରେ ଆପଣ ଜାଣିପାରିଥିବେ, ଯାହାକି ମକର ସଂକ୍ରାନ୍ତି ପରଠାରୁ ଏମାନଙ୍କର ଭାଗ୍ୟରେ କିଛି ପରିବର୍ତ୍ତନ ଦେଖିବାକୁ ମିଳିବ। ତ ଯଦି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥାଏ, ନିହାତି ଭାବରେ ଗୋଟିଏ ଲାଇକ୍ କରିବେ, ତା ସହିତ ସେୟାର କରିବେ। ଆଉ ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଦେଖୁଛନ୍ତି, ତେବେ ଏବେ ହିଁ ଭିଡ଼ିଓ ତ ଦେଖୁଥିବେ ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ତା ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ନିହାତି ରୂପରେ କ୍ଲିକ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛି। ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Take care and bye.